ହ୍ୟାଲୋ, ନମସ୍କାର। ମୁଁ ଅନସୂୟା। ମୁଁ ଆଜି ଗୋଟେ ଗଛର, ଗୋଟେ ସିଜୁ ଗଛର କାହାଣୀ କହୁଛି, ଯାହାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ତାହା ଏକ ଅଦ୍ଭୁତ କାହାଣୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆପଣ ଦେଖୁଛନ୍ତି, ଏଇ ଯେଉଁ ସିଜୁ ଗଛଟି ମୁଁ ଏକ ନିଜେ ବି 26 ବର୍ଷ ହେଲା ଆଣିକି ଲଗେଇଥିଲି, ଲଗେଇକି ପୂଜା କରୁଥିଲି। 26 ବର୍ଷ ପରେ ପ୍ରବଳ ବର୍ଷା ହେବା ଦ୍ୱାରା ସେ ଉପୁଡ଼ି ପଡ଼ିଲା। ଉପୁଡ଼ି ପଡ଼ିବା ଦ୍ୱାରା ମୁଁ ତାକୁ ପୁଣି ଶରଣ ନେଲି। ଭାବିଲି କ'ଣ କରିବି? ଉପୁଡ଼ି ତ ପଡ଼ିଲା, ଝାଉଁଳେଇ ଗଲା, ଆଉ ତ ଝାଉଁଳା ଗଛ ପୂଜା କରିହେବନି ନା। ନିଷ୍ପତ୍ତି ନେଲି, ତାକୁ ପୂଜା କରି ଆଉ ତାକୁ ମାନେ ବିସର୍ଜନ ଦେଇଦେବି ପୋଖରୀକି। ବିସର୍ଜନ ଦେବା ପୂର୍ବରୁ ପୂଜା କରିଦେଲି। ତାପରେ ହାଣିଲି। ହାଣିକି ତାପରେ ତାକୁ ସେଠି ରଖିଲି। 10ଟା 10:30 ବେଳେ ମୁଁ ହାଣିବା ଆରମ୍ଭ କଲି। ପ୍ରାୟ ହଣା ସରିଗଲା ପାଖାପାଖି 1 ବେଳେ ହଣା ସରିଲା। ଆପଣମାନେ ଦେଖନ୍ତୁ, ପ୍ରାୟ 10 କୁଇଣ୍ଟାଲ ଭଳି ୟାର ମାନେ ଡାଳ ୱିଥ୍ ପତ୍ର ଆଉ ଇଏ ଗଛର ୱେଟ୍ ପାଖାପାଖି 10 କୁଇଣ୍ଟାଲ। ମାନେ 26 ବର୍ଷର ଗଛ। ମୁଁ ବି ନିଜେ ଆଣିକି ୟାଙ୍କୁ ମାନେ ସ୍ଥାପନ କରିଥିଲି। କରିକି ମୁଁ ତାଙ୍କୁ ପୂଜା ଦିଏ। ଆଉ ତାଙ୍କ ସେ ଇଏ ବୃକ୍ଷ ମୂଳରେ ରୁହନ୍ତି ମନସା ଦେବୀ। ଆଉ ମୁଁ ତାଙ୍କୁ ବହୁତ ମାନେ। ମୋର ବି ଯାହା ଅସୁବିଧା ସୁବିଧା ହେଲେ ସେ ମୋର ସବୁ ସଂଶୋଧନ କରନ୍ତି। ମୁଁ ତାଙ୍କୁ ବହୁତ ମାନେ, ପୂଜା କରେ। ତା ଦ୍ୱାରା ହିଁ ମୁଁ ବହୁତ ଉପକୃତ ହେଇଛି। ଆପଣମାନେ ବି ଦେଖିବେ, ଏଇ ଦେବୀ ସେ ଗଛ ମୂଳେ ତାଙ୍କେ ରୁହନ୍ତି। ଆଉ ମୁଁ ତାଙ୍କର ଗୋଟେ ପ୍ରତିମା ଆଣି ଘରେ ପୂଜା କରେ। ଏଇ ଯେଉଁ ଗଛଟି, ଆପଣମାନେ କେହି ମିଛ ମଣିବେନି। ପ୍ରଥମେ ମୁଁ ଯେତେବେଳେ ୟାଙ୍କୁ ବିସର୍ଜନ ଦେବା ପାଇଁ ଭାବିଲି, ମୁଁ ଯେତେବେଳେ 26 ବର୍ଷ ହେଲା ୟାକୁ ପୂଜା କରୁଥିଲି, ମୁଁ ନିଜେ ଭାବିଲି, ଯେତେବେଳେ 26 ବର୍ଷ ହେଲା ପୂଜା କରୁଛି, ମୁଁ ତାଙ୍କୁ ବିସର୍ଜନ ଦେଇଦେମି, ପୁଣି ତ ତାଙ୍କ ପାଖରୁ କିଛି ତ ଟିକେ ପୁଣି ପୂଜା କରିବା ପାଇଁ ପଡ଼ିବ। ମୁଁ ତା ଦେହରୁ ଗୋଟେ ଡାଳ ରଖିଲି। ରଖି ସେ ଡାଳଟାକୁ ପୁଣି ତାକୁ ବି ପୋତିଲି। ପୋତିକି ପୁଣି ପୂଜା ବି କଲି। ଆଉ ପୂଜା କରିସାରି ପୁଣି ତାର ଯେତିକି ଶାଖା ପ୍ରଶାଖା, ମୁଁ ତାକୁ ନେଇ ଗୋଟେ ଜାଗା ମାନେ କୁଢ଼େଇଲି। କୁଢ଼େଇ ସାରିଲା ପରେ 2-3 ଘଣ୍ଟା ପରେ ମୋ ସ୍ୱାମୀ ବି ହାଣୁଥିଲେ। କିନ୍ତୁ ହାଣିବା ସମୟରେ ଆମେ ଗୋଟେ ଅସୁବିଧାରେ ସମ୍ମୁଖୀନ ହେଲୁ।